ମୋର ଧର୍ମ ସତ୍ୟ ଆଉ ଅହିଂସା ଉପରେ ଆଧାରିତ। ସତ୍ୟ ମୋର ଭଗବାନ ଏବଂ ଅହିଂସା ତାଙ୍କୁ ପାଇବାର ସାଧନା। ମୋର ଜୀବନ ହେଉଛି ମୋର ସନ୍ଦେଶ। ନିଜକୁ ପ୍ରଥମେ ଏମିତି ପରିବର୍ତ୍ତନ କରନ୍ତୁ ଯେମିତିକି ଆପଣ ଏ ଦୁନିଆକୁ ଦେଖିବାକୁ ହିଁ ଚାହାନ୍ତି। ନିଆଁ ବଦଳରେ ନିଆଁ, ଯିଏକି ପୁରା ବିଶ୍ୱକୁ ଜାଳି ପୋଡ଼ି ଧ୍ୱଂସ କରିଦେବ। କିନ୍ତୁ ଆତ୍ମବିଶ୍ୱାସ ଯଦି ଦୃଢ଼ ହୁଏ, ଅତି ବିନମ୍ର ଭାବରେ ଆମେ ପୁରା ଦୁନିଆକୁ ହଲେଇ ଦେଇପାରିବା। ମୁଁ ତାକୁ ଧାର୍ମିକ କହେ ଯିଏକି ଅନ୍ୟର କଷ୍ଟକୁ ବୁଝେ। ବ୍ୟକ୍ତି ନିଜ ବିଚାରରେ ହିଁ ତିଆରି ହୋଇଥାଏ। ସେ ଯାହା ଚିନ୍ତା କରେ ସେମିତି ହିଁ ବନିଯାଏ। ମାନବତାର ମହାନତା ମାନବ ହେବାରେ ନାହିଁ, ମାନବୀୟ ହେବାରେ ଅଛି। ଦୟା ଗୋଟିଏ ଏମିତି ଜିନିଷ ଯିଏକି ଆମକୁ ଈଶ୍ୱରଙ୍କର ପ୍ରିୟ ବନେଇଥାଏ। ପୂର୍ଣ୍ଣ ଧାରଣାର ସହିତ କୁହାଯାଇଥିବା ନା କେବଳ ଅନ୍ୟମାନଙ୍କୁ ଖୁସି କରିବା ନହେଲେ ସମସ୍ୟାରୁ ମୁକୁଳିବା ପାଇଁ କହିଥିବା ହଁ ଠାରୁ ବହୁତ ଭଲ। ପ୍ରଥମେ ସେମାନେ ଆପଣଙ୍କ ଉପରେ ଧ୍ୟାନ ଦେବେନି, ତାପରେ ଆପଣଙ୍କ ଉପରେ ହସିବେ ଆଉ ଝଗଡ଼ା କରିବେ। ସେତେବେଳେ ଆପଣ ଜିତିଯିବେ। ଆପଣ ଯାହା ବି କରିବେ ଲୋକ ପସନ୍ଦ କରିବେନି, କିନ୍ତୁ ଏଇଟା ବି ଜରୁରୀ ଯେ ଆପଣ ତାହା ନିଶ୍ଚିତ କରନ୍ତୁ। ମୋ ନିଜର ଅନୁମତି ବିନା ମୋତେ କେହି ବି ଦୁଃଖ ଦେଇପାରିବେନି। ଆପଣ ମୋତେ ଶିକୁଳିରେ ବାନ୍ଧିପାରିବେ, ଯାତନା ଦେଇପାରିବେ, ଶରୀରକୁ ନଷ୍ଟ କରିପାରିବେ, କିନ୍ତୁ ଆପଣ କେବେ ମୋ ବିଚାରକୁ କଏଦ କରି ରଖିପାରିବେନି। ଆପଣଙ୍କର ମାନ୍ୟତା ଆପଣଙ୍କର ବିଚାର ବନିଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ବିଚାର ଆପଣଙ୍କର ଶବ୍ଦ ବନିଯାଏ। ଆପଣଙ୍କର ଶବ୍ଦ ଆପଣଙ୍କର କାର୍ଯ୍ୟ ବନିଯାଏ। ଆପଣଙ୍କର କାର୍ଯ୍ୟ ଆପଣଙ୍କ ଅଭ୍ୟାସରେ ପରିଣତ ହୋଇଯାଏ। ଆଉ ଆପଣଙ୍କର ଅଭ୍ୟାସ ଆପଣଙ୍କର ମୂଲ୍ୟ ହୋଇଯାଏ। ଆଉ ଆପଣଙ୍କର ମୂଲ୍ୟ ଆପଣଙ୍କର ନିୟତି ବନିଯାଏ। ସେ ପର୍ଯ୍ୟନ୍ତ ଭୁଲ କରିବାର ସ୍ୱତନ୍ତ୍ରତା ନାହିଁ ଯେ ପର୍ଯ୍ୟନ୍ତ କି ସ୍ୱତନ୍ତ୍ରତାର କୌଣସି ଅର୍ଥ ନାହିଁ। ଆପଣ ସେ ପର୍ଯ୍ୟନ୍ତ କିଛି ବୁଝିପାରିବେନି କି ଆପଣଙ୍କ ପାଇଁ କିଏ ମହତ୍ତ୍ୱପୂର୍ଣ୍ଣ, ଯେ ପର୍ଯ୍ୟନ୍ତ ଆପଣ ବାସ୍ତବରେ ତାକୁ ହଜେଇ ନ ଦେଇଛନ୍ତି। ଯେବେ ବି ଆପଣଙ୍କ ସାମ୍ନା କୌଣସି ବିରୋଧୀ ସହିତ ହେଉଛି ତ ତାଙ୍କୁ ପ୍ରେମରେ ଜିତନ୍ତୁ। ଯେଉଁଠି ପ୍ରେମ ଅଛି ସେଇଠି ଜୀବନ ଅଛି। ପାପକୁ ଘୃଣା କରନ୍ତୁ ଆଉ ପାପୀକୁ ପ୍ରେମ କରନ୍ତୁ। ଭଗବାନଙ୍କର କୌଣସି ଧନ ନାହିଁ। କାମ ବିନା ଧନ, ଆଉ ଅନ୍ତର ଆତ୍ମା ବିନା ସୁଖ, ଆଉ ମାନବତା ବିନା ବିଜ୍ଞାନ, ଚରିତ୍ର ବିନା ଜ୍ଞାନ, ସିଦ୍ଧାନ୍ତ ବିନା ରାଜନୀତି, ନୈତିକତା ବିନା ବ୍ୟାପାର, ଜ୍ଞାନ ବିନା ପୂଜା। ମୁଁ କାହାରିକୁ ବି ତା ମଇଳା ପାଦ ସହିତ ମୋ ନିଜ ମନରେ ଅତିକ୍ରମ କରିବା ପାଇଁ ଦେବିନି। ଏମିତି ଜୀବନ ବଞ୍ଚନ୍ତୁ ଯେମିତିକି ଆପଣ କାଲି ହିଁ ମରିବାକୁ ଯାଉଛନ୍ତି। ଏମିତି ଶିଖନ୍ତୁ ଯେମିତିକି ଆପଣ ସବୁଦିନ ବଞ୍ଚିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲର ସଦସ୍ୟ ହୋଇଯିବେ। ପୁଣି ମୁଁ ଆଉ ଗୋଟିଏ ନୂଆ ଟପିକକୁ ନେଇ ଆସିବି। ବିଦାୟ ଦିଅନ୍ତୁ। ରହୁଛି। ଧନ୍ୟବାଦ।